ନମସ୍କାର ଫ୍ରେଣ୍ଡସ୍ ଆପଣମାନଙ୍କୁ ମହେଶ୍ୱର ସାଠୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି ଦେଖନ୍ତୁ ରାଜ୍ୟରେ ଅଡ଼ଚାଳିଶ ଘଣ୍ଟା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅଂଶୁଘାତ ଯୋଗୁଁ ମୃତ୍ୟୁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପଇଁଚାଳିଶ ଡିଗ୍ରୀ ତାପମାତ୍ରା ରହିବ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଦେଖନ୍ତୁ ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି ଅଡ଼ଚାଳିଶ ଘଣ୍ଟା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏଠି କ'ଣ ଲେଖାଯାଇଛି ଦେଖନ୍ତୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗାମୀ ଦିନରେ ଏହା ବୃଦ୍ଧି ପାଇବ ଆସନ୍ତା ଦୁଇ ଦିନରେ ରାଜ୍ୟରେ ସାଧାରଣ ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦେଖନ୍ତୁ ଆପଣମାନେ ସବୁ ଜାଣିଛନ୍ତି ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି ପ୍ରବଳ ଖରା ହେଉଛି ବର୍ତ୍ତମାନର ଖରା ସୁଦ୍ଧା ପୁଣି ଥରେ ଆହୁରି ଦୁଇରୁ ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥିବା ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଦିନର ସର୍ବୋଚ୍ଚ ତାପମାତ୍ରା ତେୟାଳିଶରୁ ପଇଁଚାଳିଶ ଡିଗ୍ରୀ ରହିବ ଆସନ୍ତା ଦୁଇ ଦିନରେ ରାଜ୍ୟର କିଛି ଅଞ୍ଚଳରେ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଓ ଆପେକ୍ଷିକ ଆଦ୍ରତା ଅଧିକ ରହିବ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି ସେମିତି ଦେଖନ୍ତୁ ସେହିପରି ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଆଦ୍ରତା ନିମ୍ନ ସ୍ତରରେ ରହିବ ସହିତ ଶୀଘ୍ର ପ୍ରଭାବ ଜାରି ରହିବ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଦେଖନ୍ତୁ ଉପକୂଳ ଅଞ୍ଚଳର କେତେକ ସ୍ଥାନରେ କାଳବୈଶାଖୀ ହେବ ଏବଂ ଘଡ଼ଘଡ଼ି ବର୍ଷା ହେବ ବୋଲି କୁହାଯାଇଛି ସ୍ଥାନ ସ୍ଥାନେ ଘଣ୍ଟା ପ୍ରତି ଷାଠିଏରୁ ଚାଳିଶରୁ ଷାଠିଏ କିମ୍ ବେଗରେ ପବନ ବହିବ ବୋଲି କୁହାଯାଇଛି আচন্ত তিনিদিন পৰ্যন্ত গ্ৰীষ্ম প্ৰভাৱ পাই সতৰ্ক অৱলম্বন কৰিবকু কেন্দ্ৰ পক্ষামৰ্শ দিয়া যায় আপোনাৰ সম্বাদ নিউজ পেপাৰে পঢ়ি পাৰিব দেখন্ত পুনি এঠি কয় লেখা যায় অংশুঘাত যোগ জীৱন হানিপাই দুখ প্ৰকাশ কলে ৰাষ্ট্ৰপতি আপোনাৰ সব জানিচ ৰাজ্যৰে অংশুঘাতৰ অধিকাংশ মৃত্যু হ'ল কাৰণ প্ৰবল খৰা যুঘাতৰ লোক মানে ମୃତ୍ୟୁବରଣ କରୁଛନ୍ତି ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଅନେକ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରଚଣ୍ଡ ଗରମ ଯୋଗୁଁ ଜୀବନ ହାନି ବିଷୟରେ ଜାଣି ଜାଣିବା ଦୁଃଖଦାୟକ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମାଜିକ ଗଣମାଧ୍ୟମ ପୋଷ୍ଟରରେ ରାଷ୍ଟ୍ରପତି କହିଛନ୍ତି ରାଷ୍ଟ୍ର ପରିସ୍ଥିତି ମୁକାବିଲା ପାଇଁ ବିଭିନ୍ନ ସ୍ତରରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି ଏବଂ ପ୍ରବଳ ଗରମରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ଦେଖନ୍ତୁ ଗରମରୁ ମୁକ୍ତି ପାଇବା ପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି ନାଗରିକ ସମାଜ ମଧ୍ୟ ରିଫିଲ୍ ନାଗରିକ ସମାଜ ମଧ୍ୟ ରିଲିଫ୍ ଯୋଗାଇବାରେ ସବୁବେଳେ ଆଗରେ ରହିଥାଏ ଶ୍ରମିକ କୃଷକ କର୍ମଚାରୀ ଓ ଜନସାଧାରଣ ଯଥାସମ୍ଭବ ଗ୍ରୀଷ୍ମ ଚାପରୁ ରକ୍ଷା ପାଇବେ ବୋଲି ରାଷ୍ଟ୍ରପତି ଆଶା ବ୍ୟକ୍ତ କରିଛନ୍ତି ଜଳବାୟୁ ସଙ୍କଟର ମୂଳ କାରଣଗୁଡ଼ିକ ସମାଧାନ କରିବା ଏବଂ ଆବଶ୍ୟକ ସୁରକ୍ଷା ମୂଳକ ପଦକ୍ଷେପ ବିଷୟରେ ସଚେତନ ସୃଷ୍ଟି କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ରୋପ କରିଛନ୍ତି ଦେଖନ୍ତୁ ଅଂଶୁଘାତରେ ଅଂଶୁଘାତ ଯୋଗୁଁ ଜୀବନ हानिप दुख प्रकाश प्रकाश गर्छ राष्ट्रपति जति आपणको ए भिडियो भन्नु लाग भिडियो को निज साङ्ग म सेयर गरु कारण भिडियो टू सेयर गरेकोद्वारा को देखि टि आपण आप बहुत बहुत धन्यवाद थैंक यू